ଆଜି ପଦ୍ମପୁର ବ୍ଲକ ବିଜେଡି ତରଫରୁ ଜନ ସଚେତନ କାର୍ଯ୍ୟକ୍ରମ ଦୁର୍ଗମ ପଞ୍ଚାୟତ ଗୁଡ଼ିକରେ ବ୍ଲକ ବିଜେଡି ସଭାପତି ରବିନାରାୟଣ ଆଚାର୍ଯ୍ୟଙ୍କ ଆୟୋଜନ କ୍ରମେ ଅନୁଷ୍ଠିତ ହୋଇଛି। ଏଥିରେ ଗୁଣପୁର ବିଧାୟକ ରଘୁନାଥ କମାଙ୍କ ଯୋଗଦେଇ ରାଜ୍ୟ ବିଜେପି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନହିତକର କାର୍ଯ୍ୟକ୍ରମ ସର୍ବୋପରି ମହାମାରୀ କରୋନା ସମୟରେ ଦୁର୍ଗମ ଅଞ୍ଚଳବାସୀ କିଭଳି ସଚେତନ ରହିପାରିବେ ତା ଉପରେ ଲୋକଙ୍କୁ ବୁଝାଇବା ସହ ଆଞ୍ଚଳିକ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ପଦ୍ମପୁର ବ୍ଲକ ଚେୟାରମ୍ୟାନ ରମାକାନ୍ତ ମାଝୀ, ଯୁବନେତା ରଘୁନନ୍ଦନ ନାୟକ, ହୁତୁଲା ମାଝୀ, ମୁରଲୀ ଚୌଧୁରୀ, କରୁଣାକର ମାଝୀଙ୍କ ସମେତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ବ୍ଲକର ତେମ୍ବାଗୁଡ଼ା ପଞ୍ଚାୟତ, କେନ୍ଦୁଗୁଡ଼ା, ହଲାଗୁଡ଼ା ପ୍ରଭୃତି ଅଞ୍ଚଳରେ ଲୋକଙ୍କୁ ମାସ୍କ, ସାନିଟାଇଜର ଏବଂ ହାତ ସଫେଇ ଆଦି ଉପରେ ବିଧାୟକ ବୁଝାଇଥିଲେ। ପଦ୍ମପୁର ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।